ଆଜିର ଅନୁଚିନ୍ତା। 1. କଷ୍ଟ ସଂକେତ ଦିଏ ଆମେ ବଞ୍ଚିଛୁ। ସମସ୍ୟା ସଂକେତ ଦିଏ ଆମେ ମଜବୁତ ଅଛୁ। ପ୍ରାର୍ଥନା ସଂକେତ ଦିଏ କି ଆମେ ଏକା ନୁହେଁ। 2. ସମୟ କେବେ ରହେ ନାହିଁ। ଯଦି ଆଜି ଖରାପ ଚାଲିଛି କାଲି ନିଶ୍ଚିତ ଭଲ ହେବ। ତୁମେ ଏତିକି କର, ନିଃସ୍ୱାର୍ଥ ଭାବେ କାର୍ଯ୍ୟ କରିଚାଲ। 3. ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ, ଆଉ ଦୁଃଖ ଏତିକି ଦିଅ ଯେ ତୁମ ଉପରୁ ଯେମିତି ଭରସା ନ ତୁଟୁ। 4. ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନକୁ ସାମ୍ନା ନିଶ୍ଚିତ କରିବାକୁ ପଡ଼ିବ। 5. ଗରିବ ଘରେ ଜନ୍ମ ନେବା ଆମର କିଛି ଭୁଲ ନୁହେଁ। ଯଦି ଆମେ ଗରିବ ହୋଇକି ମରିବା ତାହେଲେ ଆମର ବଡ଼ ଭୁଲ। 6. କର୍ମଫଳ ନିଶ୍ଚୟ ମିଳିବ। ହୁଏତ ସଙ୍ଗେ ସଙ୍ଗେ ମିଳିପାରେ, କିନ୍ତୁ ଦିନେ ନା ଦିନେ ମିଳିଥାଏ। 7. ଛାଡ଼ି ଆସିଥିବା ଅତୀତଠାରୁ ଶିକ୍ଷା ନେବାକୁ ହେବ, ନହେଲେ ବାରମ୍ବାର ସେହି ଭୁଲ ହେବ। 8. ଛାଡ଼ି ଯିବାର ସମୟ ହୋଇଗଲେ ପ୍ରତ୍ୟେକ ସମ୍ପର୍କ ବାହାନା ଖୋଜେ। 9. ମଣିଷମାନଙ୍କ ଭିତରେ ସବୁ କିଛି ଅଛି, କେବଳ ମଣିଷପଣିଆ ଅଭାବ। 10. ଅନ୍ୟର ଭଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ କିଛି ଅପେକ୍ଷା କରି ରହିଛି। 11. କାହା ସହିତ ଅଯଥା ଯୁକ୍ତି କରିବା ଅପେକ୍ଷା ନିଜେ ନୀରବ ରହିବା ଭଲ। 12. ଧୈର୍ଯ୍ୟ ପାଖରେ ଦୁଃଖ ହାର ମାନେ। 13. ଚିନ୍ତା ହିଁ ଆନନ୍ଦ ଓ ଉଲ୍ଲାସର ଧ୍ୱଂସକାରୀ ରାକ୍ଷସ।